ଥରେ ଗୋଟିଏ ପୁଅ ତାର ସ୍ତ୍ରୀ କହିବା ଅନୁସାରେ ତାର ମାଆକୁ ନେଇ ବୃଦ୍ଧା ଆଶ୍ରମରେ ଛାଡି ଦେଇ ଆସେ। ଏପଟେ ପୁଅ ତାର ଘରେ ତା ସ୍ତ୍ରୀ ଆଉ ପିଲା ଛୁଆଙ୍କ ସହିତ ବହୁତ ଖୁସିରେ ରହୁଥାଏ। ମାଟି କିନ୍ତୁ ସବୁବେଳେ ଦୁଃଖରେ ରହି, ମାଟି ସବୁବେଳେ ସେ ଆଶ୍ରମରେ ରହି ପୁଅକୁ ଝୁରୁଥାଏ ଆଉ କାନ୍ଦୁଥାଏ, ଆଉ ଗୋଟିଏ ଆଶା ନେଇ ବଞ୍ଚୁଥାଏ ଯେ ପୁଅ କେବେ ନା କେବେ ତା ପାଖକୁ ଆସିବ ଆଉ ତା ସହିତ ଦେଖା ହବ। ସବୁବେଳେ ଭାବେ, ଆଜି ମୋ ପୁଅ ଆସନ୍ତାନି କି, ମୁଁ ଟିକେ ତାକୁ ମନ ଭରି ଦେଖନ୍ତି। ଦିନେ ସେ ଶୁଣିବାକୁ ପାଇଲା ଯେ ତା ପୁଅର ବହୁତ ଜୋରେ ଦେହ ଖରାପ ହେଇଛି ଆଉ ସେ ମେଡିକାଲରେ ଆଡମିଟ୍ ଅଛି। ସେ ସାଙ୍ଗେ ସାଙ୍ଗେ ଡେରି ନ କରି ଧାଇଁ ଯାଇଥିଲା ସେହି ଡକ୍ଟରଙ୍କ ପାଖକୁ ଆଉ ପଚାରିଥିଲା ମୋ ପୁଅର କଣ ହୋଇଛି ବୋଲି। ଡକ୍ଟର କହିଥିଲେ ଯେ ପୁଅର ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ଡକ୍ଟରଙ୍କ ଠାରୁ ଏକଥା ଶୁଣିବା ପରେ ତାର ସ୍ତ୍ରୀ ପିଲାମାନେ ତାର ଟ୍ରିଟମେଣ୍ଟ ନ କରି ସବୁ ପଇସା ପତ୍ର ଧରି ଘରୁ ପଳାଇଥିଲେ। ମାଟି କିନ୍ତୁ ହାରି ଯାଇ ନଥିଲା। ମାଟି ସେ ଡକ୍ଟରଙ୍କ ପାଦ ତଳେ ପଡି କହିଥିଲା, ବହୁତ କାନ୍ଦିଥିଲା ଆଉ କହିଥିଲା, "ଡକ୍ଟର, ମୋର ଦୁଇଟି ଯାକ କିଡନୀ ନେଇ ମୋ ପୁଅ ପାଖରେ ଲଗେଇ ଦିଅ ଆଉ ମୋ ପୁଅକୁ ବଞ୍ଚେଇ ଦିଅ।" ପୁଅ ବେଡ୍ ଉପରେ ଶୋଇ ସବୁ ଦେଖୁଥିଲା। କିଛି କହିପାରୁନଥିଲା ସିନା, କିନ୍ତୁ ତା ଆଖିରୁ ଧାର ଧାର ହେଇ ଲୁହ ଝରି ଆସୁଥିଲା। ଆଉ ଭାବିଲା, ଯେଉଁ ମାକୁ ମୁଁ ଦିନେ ଅଳିଆ ଭାବି ଆଶ୍ରମରେ ଛାଡି ଦେଇ ଆସିଥିଲି, ସେଇ ମା ମୋର ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ପାଖରେ ଆଜି ପାଦ ତଳେ ପଡି ମୋ ପାଇଁ ଭିକ ମାଗୁଛି। ଏଠି ମୁଁ ଗୋଟିଏ କଥା କହିବି ଯେ ଆମକୁ ଯଦି କିଏ ବିନା ସ୍ୱାର୍ଥରେ, ନିସ୍ୱାର୍ଥପର ଭାବରେ ଭଲ ପାଏ, ସେ ହଉଛନ୍ତି କେବଳ ବାପା ଆଉ ମା, ଆଉ ଦୁନିଆରେ କେହି ନୁହଁ। ଆଉ ଯେଉଁ ସ୍ତ୍ରୀ ପିଲାଙ୍କୁ ସେ ନିଜର ବୋଲି ଭାବୁଥିଲା, ଆଜି ଟିକେ ପଇସା ପାଇଁ ତାକୁ ଛାଡି ଦେଇ ପଳେଇଛନ୍ତି ସେମାନେ। ସେମାନେ ଆମ ସୁଖ ଦୁଃଖ ସବୁବେଳେ ଆମ ପାଖରେ ସାଥ ଦେଇଥାନ୍ତି। ତେଣୁ ବାପା ମାଙ୍କୁ ସମ୍ମାନ ଦିଅ, ଆଦର କର ଆଉ ଖୁସିରେ ରଖ।